ମୁଁ ଯେତେବେଳେ ରାଜ୍ୟ ଯୁବ କଂଗ୍ରେସର ସଭାପତି ଏବଂ ବିଧାୟକ ମନ୍ତ୍ରୀ ଥିଲି 1974 ମସିହାରେ ସେ ମୋର ସହଯୋଗୀ ବଡ଼ ଭାଇ ପ୍ରେରଣାଦାୟୀ ଥିଲେ ଏବଂ ବିଧାନସଭା ଏବଂ ଲୋକସଭାରେ ଜଣେ ବରିଷ୍ଠ ବ୍ୟବସ୍ଥାପକ ଭାବରେ ନିଜକୁ ପ୍ରତିପାଦିତ କରିଥିଲେ ସବୁଠୁ ବେଶୀ ରୁଚି ତାଙ୍କର ରହୁଥିଲା ଅର୍ଥନୀତିରେ ଗଭୀର ଅଧ୍ୟୟନ କରୁଥିଲେ ଏବଂ ଓଡ଼ିଶାକୁ ଯେତେଥର ଫାଇନାନ୍ସ କମିଶନ ଆସିଛି ଗତ 50 ବର୍ଷ ଭିତରେ ଯେତେ ଫାଇନାନ୍ସ କମିଶନ ଆସିଛି ବଳିଷ୍ଠ ଯୁକ୍ତିର ସହିତ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ସବୁବେଳେ ଦସ୍ତାବିଜ ଉପସ୍ଥାପନ କରୁଥିଲେ ଏବଂ ଆଜି ଜଣେ ଜନନେତା ଜଣେ ବୁଦ୍ଧିଜୀବୀ ତାଙ୍କର ସ୍ଥାନ ଆଜି ଅପୂରଣୀୟ ହୋଇଯାଇଛି ଆଜି ମହାପ୍ରାୟଣ ହୋଇଯାଇଛି ଏତେ ତ ଗଭୀର ଦୁଃଖ ପ୍ରକାଶ କରୁଛି ତାଙ୍କ ପରିବାରକୁ ମଧ୍ୟ ଭଗବାନ ସାହସ ଦିଅନ୍ତୁ ତ୍ରିଲୋଚନ ବାବୁ ଥିଲେ ମୋର ପରମ ବନ୍ଧୁ ଆମେ ସହପାଠୀ ଥିଲୁ ରେଭେନ୍ସା କଲେଜରେ ଆଇନ ମହାବିଦ୍ୟାଳୟରେ ସହପାଠୀ ଥିଲୁ ସାଙ୍ଗ ହୋଇକି ବିଧାୟକ ଥିଲୁ ବିଧାନସଭାରେ ବନ୍ଧୁତ୍ୱ ଆମର ନିବିଡ଼ ଥିଲା ସିଏ ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ ବିଧାନସଭାରେ ତାଙ୍କର ତର୍କ ତାଙ୍କର ଆଲୋଚନା ଏକ ଚର୍ଚ୍ଚାର ବିଷୟ ଥିଲା ଛାତ୍ର ଆନ୍ଦୋଳନରେ ବି ଆମେ ସାଙ୍ଗ ହୋଇକି ଥିଲୁ ମୁଁ ଯେତେବେଳେ ଥିଲି ଅଲ୍ ଓଡ଼ିଶା ଷ୍ଟୁଡ଼େଣ୍ଟ ଫେଡେରେସନ୍ ପ୍ରେସିଡେଣ୍ଟ ସେ ଥିଲେ ଅଲ୍ ଓଡ଼ିଶା ଉତ୍କଳ ୟୁନିଅନ୍ର ସେ ଥିଲେ ପ୍ରେସିଡେଣ୍ଟ ମୁଁ ଥିଲି କମ୍ୟୁନିଷ୍ଟ ଶାଖାର ସେଥିରେ କଂଗ୍ରେସ ଶାଖାର ଆମେ ବହୁ ଭାବରେ ବନ୍ଧୁତ୍ୱ ପାଠ ପଢ଼ିବାରେ ଛାତ୍ର ଆନ୍ଦୋଳନରେ ବହୁ ଭାବରେ ସମ୍ପୃକ୍ତ ଥିଲୁ ଏବଂ ସିଏ ଅର୍ଥନୀତି ଉପରେ ପରେ ବହୁତ ଗବେଷଣା କରୁଥିଲେ ବହୁ ଲେଖା ଦେଇଛନ୍ତି ଓଡ଼ିଶା ସରକାର ମଧ୍ୟ ଫାଇନାନ୍ସ କମିଶନ ତାଙ୍କୁ ଚେୟାରମ୍ୟାନ୍ କରିଥିଲେ ତାଙ୍କୁ ଅନେକ ଅବଦାନ ଥିଲା ତ୍ରିଲୋଚନ ବାବୁଙ୍କର ଓଡ଼ିଶା ରାଜନୀତିକୁ ଓଡ଼ିଶା ଅର୍ଥନୀତିକୁ ଓଡ଼ିଶାର ସମାଜ ସେବାକୁ ସେ ଏକ ଭାରି ଠୋସ୍ କହିବା ଲୋକ ସିଧା କହିବା ଲୋକ ଭାରି ନିଜର ମତାମତ ଦୃଢ଼ ଭାବରେ ସେ ଉପସ୍ଥାପନ କରୁଥିଲେ ଜଣେ ମହାନ ବ୍ୟକ୍ତି ମହାନ ନେତା ସେ ଥିଲେ ତାଙ୍କୁ ଆଜି ରାଜ୍ୟ ହରାଇଛି ତାଙ୍କ ପୁଣି ତାଙ୍କ ପରି ନେତା ତ ଅନ୍ୟମାନେ କେହି ହେବେ ନାହିଁ ତେଣୁ ତାଙ୍କର ବିୟୋଗରେ ତିରୋଧାନରେ ଆମେ ସବୁ ଦୁଃଖ ପ୍ରକାଶ କରୁଛୁ ରାଜ୍ୟ ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ ହେଲା ତ୍ରିଲୋଚନ କାନୁନଙ୍କର ଅବଦାନ ବହୁତ ଥିଲା କିଏ ଆଶା କରୁନଥିଲେ ଯେ ଏତେ ଶୀଘ୍ର ହଠାତ୍ ତାଙ୍କର ବିୟୋଗ ଘଟିବ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ଘନିଷ୍ଠତା ସମ୍ପର୍କ ବହୁତ ନିବିଡ଼ ଥିଲା ଜରୁରୀକାଳୀନ ପରିସ୍ଥିତି ସମୟରୁ ବିଜେଡ଼ି ତିଆରି ହେବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ସମ୍ପର୍କ ବହୁତ ଘନିଷ୍ଠ ବହୁତ ସିଏ ଆମର ପଥପ୍ରଦର୍ଶକ ଭାବରେ କାମ କରୁଥିଲେ ସବୁବେଳେ ବିଜେଡ଼ିର ଦଳ ତିଆରି କଲାବେଳେ ତାଙ୍କର ଅବଦାନ ମଧ୍ୟ ବହୁତ ଥିଲା ବିଜେଡ଼ିର ସମ୍ବିଧାନ ତିଆରି କରିବା ମୋତେ ବ୍ୟକ୍ତିଗତ ଭାବରେ ବହୁତ ସାହାଯ୍ୟ କରିବା ସବୁ କଥାରେ ଆମେ ତାଙ୍କର ପରାମର୍ଶ ଲୋଡ଼ୁଥିଲୁ ଅର୍ଥନୀତି ରାଜନୀତି ସବୁଥିରେ ସମ୍ପୂର୍ଣ୍ଣ ପାରଙ୍ଗମ ବ୍ୟକ୍ତିତ୍ୱ ଥିଲେ କଟକ ମ୍ୟୁନିସିପାଲିଟିରୁ ସିଧାସଳଖ ପ୍ରଥମ ନିର୍ବାଚିତ ହୋଇଥିଲେ ସେ ଚେୟାରମ୍ୟାନ୍ ଭାବରେ ସେତେବେଳେ ଆମ ସରକାର ଜନତା ଦଳର ବିଜୁ ପଟ୍ଟନାୟକ ସରକାର ତାଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସିଏ ନିଶ୍ଚିତ ଭାବରେ ତାଙ୍କ କାମ ପାଇଁ ଆମ ସମସ୍ତଙ୍କ ପାଖରେ ଅବିସ୍ମରଣୀୟ ହୋଇକି ରହିବେ ଏହି ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏହା ହିଁ ମୋର କାମନା ତ୍ରିଲୋଚନ ଉପରେ ଓଡ଼ିଶା ରାଜନୀତିରେ ନିଷ୍ଠାପର ସତ୍ୟବାଦୀ ଏବଂ କର୍ମନିଷ୍ଠ ଏବଂ ଜ୍ଞାନୀ ଆପଣ ଯେଉଁ ପ୍ରଶ୍ନ କଲେ ଅର୍ଥନୈତିକ ଯୁଗରୁ ଏହା ନିଶ୍ଚିତ ଆମେ ଯେତେ ରାଜନୈତିକ ବ୍ୟକ୍ତି ଓଡ଼ିଶାରେ ଅଛୁ ତା ଭିତରୁ ତାଙ୍କର ଜ୍ଞାନ ଅସୀମ ତେଣୁ ଆଜି ଓଡ଼ିଶା ଗୋଟିଏ ଯୋଗ୍ୟ ପୁତ୍ରକୁ ହରାଇଲା ଏବଂ ଏହିପରି ବ୍ୟକ୍ତିତ୍ୱ ରାଜନୀତିରେ ଓଡ଼ିଶାରେ ବିରଳ